नमस्कार मणिभोज को स्वागत में इसमें प्रथम नजर पकाबा हेडलाइंस एसीबी रे चिकित्साधीन अवस्था रे आखि बुझला 2017 अक्टोबर 25 रे जगा कालियार जोड़ा मुंड अलगा करा जायतला ट्वीट करी दुख प्रकाश कले केंद्रमंत्री धर्मेंद्र प्रधान परी हत्या घटना रे घंटो गुड़ाइले कैप्टन दिव्यशंकर मिश्र बाचस्पति रूलिंग सत्य गृह राष्ट्र मंत्री विधानसभा बृत्ति से नाई मंत्री अरुण साहू ना क्राइमब्रांच तदंत निर्देश परी माँ कहले सीबीआई तदंत दरकार अरुण का इस्तफा दावी कला बीजेपी हाईकोर्ट में पहुंचला मंत्री नवदास सोड़ा माल षड़यंत्र बेआईन भावे बेसाल हाथ 8 एकर जंगल जमी को नहीं आज हे शुणी विधानसभा प्रसंग उठाले सुंदरगढ़ विधायिका समवाय दुर्नीति में न्याय न मिलबारु चाषी धैर्य चुते आठगढ़ कटक केन्द्र समवाय बैंक आगे पुलिस धस्ताधस्ती समवाय मंत्री विरोध में विश्वदगा कहले मंत्री निर्देश होती शह शह कोटी दुर्नीति डिसेंबर पई आसला कोरोना गाइडलाइन अंतर्राष्ट्रीय विमान सेवा को ग्रीन सिग्नल नाइट कर्फ्यू को हाँ लॉकडाउन को ना कटकणा पई राज्य नेबो केन्द्र अनुमति लैंडफॉल कला निभा तमिलनाडु पुडुचेरी रे स्थलभाग छुला बात्या लैंडफॉल पर उत्तर उत्तर पश्चिम मुहा बात्या पुडुचेरी एवं चेन्नई रे प्रबल वर्षा एवं पंचुगर द्वितीय दिन पुरी रे महाप्रभु बांक चूड़ा बेश ଏବେ ଦେଖିବା ସମ୍ପୂର୍ଣ୍ଣ ଖବର ଯୋଡ଼ାମୁଣ୍ଡ ଶିଶୁ କାଳିଆର ମୃତ କାଳିଆର କଟକସ୍ଥିତ ଏସ୍ସିବି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ରାତି 9:10 କାଳିଆର ମୃତ୍ୟୁ ହୋଇଥିବା ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭବନାନନ୍ଦ ମହାରଣା ସୂଚନା ଦେଇଛନ୍ତି ସମସ୍ତ ପ୍ରକାର କାଗଜପତ୍ର କାମ ସରିବା କାଳିର ଏବଂ କାଳିଆର ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ତେବେ ଯୋଗାର ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାପଡ଼ୁଛି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ମିଲୁପଡ଼ା ଗ୍ରାମର ଯୋଡ଼ାମୁଣ୍ଡା ଶିଶୁ ଯୋଗା କାଳିଆ ସେମାନଙ୍କର ଶରୀର ଅଲଗା ଥିଲେ ବି ଜନ୍ମରୁ ଦୁହିଁଙ୍କ ମୁଣ୍ଡ ଲାଗି ରହିଥିଲା ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଅପରେସନ୍ ପାଇଁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା 2017 ଜୁଲାଇ 14 ସେମାନଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା ପରୀକ୍ଷା ନିରୀକ୍ଷା ପରେ ସେହି ବର୍ଷ ଅଗଷ୍ଟ 28 ଦିନ ପ୍ରଥମ ଅପରେସନ୍ କରାଯାଇଥିଲା ସେହି ଅପରେସନ୍ ପ୍ରାୟ 25 ଲାଗିଥିଲା ଏହାପରେ ଅକ୍ଟୋବର 25 ଦ୍ୱିତୀୟ ଅପରେସନ୍ ହୋଇଥିଲା ଦୀର୍ଘ 12 ମାରାଥନ୍ ଅପରେସନ୍ ପରେ ଦୁଇ ଶିଶୁଙ୍କ ମୁଣ୍ଡ ଅଲଗା କରାଯାଇଥିଲା ଏହାପରେ ଏସ୍ସିବିରେ ଉଭୟଙ୍କ ଚିକିତ୍ସା କରାଯାଉଥିଲା ଜଗା ଭଳି ଆପଣ ଜଗା କାଳିଆ ନାଇଁ କି ଏଇ ବଡ଼ ନା କ'ଣ ଜଗା ସାନଟା କାଳିଆ କାଳିଆ କେତେ ବର୍ଷ ପଡ଼ିଲା ଆୟୁଷରେ କେତେ କ'ଣ ଦିନ ଦେଢ଼ ବର୍ଷ ଆଜି ତାର ମାନେ ଦେହାନ୍ତ କଲେ ନାଇଁ କି ଠିକ୍ ଅଛି କ'ଣ ବହୁତ ମନ ଦୁଃଖରେ ଅଛନ୍ତି ନାଇଁ ସାରା ଦିନରୁ ଧରି ଜଗା କାଳିଆକୁ ମୁଁ ଦିଲ୍ଲୀରୁ ଧରିକି ଭଲ କରିକି ଆସିଲି ଓଡ଼ିଶାକୁ ଓ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆସି ଓଡ଼ିଶା ଆସି ଏମ୍ସରେ ରହିଲୁ ବର୍ଷେ 4-3 ହେଲା କାଳିଆର ଦେହ ବହୁତ ସିରିୟସ୍ ହେଲା ସିରିୟସ୍ ହେବା ହେତୁ ଯେଉଁଦିନ ସିରିୟସ୍ ହେଉଛି ସେଦିନ ଡକ୍ଟରମାନେ ଆସିକି ସେଣ୍ଟ୍ରାଲ ଲାଇନ୍ ଲଗାଇଲେ ଆଜି କାଳିଆର ଜୀବନ ଚାଲିଗଲା ବହୁତ ଆଗରୁ ଆମେ କହୁଥିଲୁ କାଳିଆ ଦେହ ସିରିୟସ୍ ସିରିୟସ୍ ବୋଲି ବହୁତ ଜାଗାକୁ ଯାଇଛି ସମସ୍ତଙ୍କୁ ଶୁଣେଇଛି ଆଜି ବହୁତ ସିରିୟସ୍ ହେବାରୁ ସବୁ ସାର୍ମାନେ ଆସିଲେ ଆଗରୁ ଯଦି ଏମିତି କହିଥାନ୍ତେ କ'ଣ ହେଇଥାନ୍ତା ଭଗବାନଙ୍କୁ ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ସଦାସଳଖ ଅର୍ଥାତ୍ କହିବା ଫୋନ୍ ଲାଇନ୍ରେ ଯୋଡ଼ିଥିଲେ ଆମ ପ୍ରତିନିଧି ବିଶ୍ୱଜିତ ଦାସ ବିଶ୍ୱଜିତ ଜାଣିବା ପାଇଁ ଚାହିଁବି ଯୋଡ଼ାମୁଣ୍ଡ କାଳିଆର ମୃତ୍ୟୁ ହୋଇଛି ଅର୍ଥାତ୍ ଅନେକ ଯଦି କହିବା ତାଙ୍କର ଯଦି କହିବା କି କାଳିଆର ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ମୃତ୍ୟୁ ହୋଇଛି କିନ୍ତୁ କେଉଁଠି ନା କେଉଁଠି ଏକ ବଡ଼ ଦୁଃଖ ଘଟଣା କାହିଁକିନା ଅନେକ ଚେଷ୍ଟା କରାଯାଇଥିଲା ଦୁଇଙ୍କୁ ଦୁଇଟି ଅପରେସନ୍ ପରେ ଦିଲ୍ଲୀ ଏମ୍ସରୁ ସେମାନଙ୍କୁ ଅଣାଯାଇଥିଲା ବର୍ତ୍ତମାନ କଟକ ଏସ୍ସିବିରେ କାଳିଆର ମୃତ୍ୟୁ ହୋଇଛି ଏବଂ ଜଗାର ଅବସ୍ଥା କିଭଳି ରହିଛି ଜାଣିବା ପାଇଁ ଚାହିଁବେ କାଳିଆର ମୃତ୍ୟୁ ହୋଇଥିବା ବୋଲି ସେ ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଆସି କହିଥିଲେ କାରଣ କହିପାରିବା ଦୀର୍ଘଦିନ ଚିକିତ୍ସା ହେଉଥିଲେ ପାଖାପାଖି ବର୍ଷେ 2 ରହିକି ଏମ୍ସ ଆସିବା ପରେ କଟକ ଏସ୍ସି ମେଡିକାଲରେ ବର୍ଷେ 2 ରହି ଚିକିତ୍ସା ହେଉଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ କାଳିଆର ମୃତ୍ୟୁ ଘଟିଥିଲା ପ୍ରଥମେ ତାକୁ ନିମୋନିଆ ହୋଇଥିଲା 7 ପୂର୍ବରୁ ଏବଂ କାଲି ଯେତେବେଳେ ସନ୍ଧ୍ୟାବେଳେ
ଗୁରୁତର ହେଲା ତାକୁ ଭେଣ୍ଟିଲେଟର ରଖାଗଲା କିନ୍ତୁ ତା ସେପ୍ଟିସିମିଆ ହୋଇଯାଇଥିଲା ଯାହା ସୂଚନା ରହିଛି। ସେପ୍ଟିସିମିଆ ହେଲା ପରେ ତାହେଲେ ଅନେକ ଚେଷ୍ଟା କରାଗଲା, ଦେଖନ୍ତୁ ବିଭିନ୍ନ ପ୍ରକାର ଡାକ୍ତରମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ତାର ସବୁବେଳେ ଚିକିତ୍ସା କରାଯାଉଥିଲା, ସବୁଥିରେ ୱାର୍ଡ ହସ୍ପିଟାଲ ପାଇଁ ଘଟଣା କରାଯାଇଥିଲା। କିନ୍ତୁ କାଳିଆର ସ୍ୱାସ୍ଥ୍ୟବସ୍ଥା ଉନ୍ନତି ଘଟିନଥିଲା, ଯାହାଫଳରେ କାଲି କାଳିଆର ମୃତ୍ୟୁ ଘଟିଥିଲା। କିନ୍ତୁ ଦୁଃଖଦ ଖବର ଯେହେତୁ ରାଜ୍ୟ ସରକାର ମଧ୍ୟ ଅନେକ ଚେଷ୍ଟା କରିଥିଲେ କାଳିଆକୁ ନେଇ ଏମ୍ସରେ ଅପରେସନ୍ କରାଇଲେ, ତାପରେ ଏସ୍ସିବିରେ ମଧ୍ୟ ଦୀର୍ଘ ଦିନ ଧରି ରହିଲେ, ତାପରେ ମଧ୍ୟ କାଳିଆକୁ ବଞ୍ଚାଇ ପାରିଲେ। କିନ୍ତୁ କହିଲେ ଅପରପଟେ ଜଗାର ଦେହ ସ୍ୱାସ୍ଥ୍ୟ ଠିକ ରହିଛି ଏବଂ ସେ ଖେଳୁଛି, ଚାଲୁଛି, ବୁଲୁଛି, ସବୁ କରୁଛି, କିନ୍ତୁ କାଳିଆର ସେଭଳି କୌଣସି ସ୍ୱାସ୍ଥ୍ୟରେ ଉନ୍ନତି ହେଉଥିଲା, କିନ୍ତୁ ଜଗାର ଯେଭଳି ଉନ୍ନତି ହେଉଥିଲା ସେଥିପାଇଁ ହୁଏତ ସମୟ ସମୟରେ କାଳିଆର ଦେହରେ ମଧ୍ୟ ଇନଫେକ୍ସନ ହେଉଥିଲା, ଯାହାଫଳରେ ତାଙ୍କୁ ବିଭିନ୍ନ ସମୟରେ ଅକ୍ସିଜେନ୍ ଲାଗୁଥିଲା। କାଲି ଯେତେବେଳେ ସିରିୟସ୍ ହେଲା ତାକୁ ଭେଣ୍ଟିଲେଟର ରଖାଗଲା ଏବଂ ତାର ମୃତ୍ୟୁ ଘଟିଲା। ସମସ୍ତ ଇଚ୍ଛା ସମସ୍ତେ ଆଶା କରିଥିଲେ କାଳିଆ ଏବଂ ଜଗା ଦୁଇ ଜଣ ସୁସ୍ଥ ଏବଂ ଘରୁ ଫେରିବେ, କିନ୍ତୁ ଦୁଃଖଦ କଥା ହେଉଛି କାଲି ରାତିରେ କାଳିଆର ମୃତ୍ୟୁ ଘଟିଛି ଏବଂ ତାଙ୍କ ମୃତ ଶରୀରକୁ ତା ବାପା ମାଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଆଜି ତାଙ୍କ ଗାଁ ରହିଛି ସେଠାରେ କନ୍ଧମାଳରେ, ସେଠି ତାର ଶେଷ ସମ୍ପୂର୍ଣ୍ଣ ଶେଷ ଯୋଉ ରହିଛି ପ୍ରକ୍ରିୟା ସେଗୁଡ଼ା ସବୁ ଶେଷ କରାଯିବ। ଆଉ ଗୋଟେ କଥା ଯଦି ଜାଣିବା ପାଇଁ ଚାହିଁବି, 2017 ଅକ୍ଟୋବର 25 ଜଗା କାଳିଆର ଯୋଡ଼ା ମୁଣ୍ଡ ଅଲଗା କରାଯାଇଥିଲା, 2 ଅପରେସନ୍ ହୋଇଥିଲା, 2 ଅପରେସନ୍ ପରେ ଶେଷରେ ସକ୍ସେସ୍ ହୋଇଥିଲେ ଡକ୍ଟରମାନେ, କିନ୍ତୁ କେଉଁଠି ନା କେଉଁଠି ଏକ ବଡ଼ ଦୁଃଖଦ ଘଟଣା, କାହିଁକି ନା ଅନେକ ଚେଷ୍ଟା ପରେ ଯୋଡ଼ା ମୁଣ୍ଡ ଶିଶୁ କାଳିଆର ମୃତ୍ୟୁ ହୋଇଛି। ଅନ୍ୟପଟେ ଆପଣ ମଧ୍ୟ ଯାହା ସୂଚନା ଦେଉଛନ୍ତି କି ଜଗାର ସ୍ୱାସ୍ଥ୍ୟବସ୍ଥା ଠିକ୍ ଅଛି, କିନ୍ତୁ ଅନ୍ୟପଟେ ଯଦି କହିବା କି ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖନ୍ତୁ ସମସ୍ତଙ୍କର ଗୋଟେ ଚ୍ୟାଲେଞ୍ଜ ଥିଲା, ଯେତେବେଳେ ଯୋଡ଼ା ମୁଣ୍ଡ ଶିଶୁ ଏମ୍ସ ଯାଇଥିଲେ ସମସ୍ତେ ଗୋଟେ ଚ୍ୟାଲେଞ୍ଜ ଥିଲା, ଦେଖ ଯେହେତୁ ଗୋଟେ ବିରଳ ଅପରେସନ ଦୀର୍ଘ 12 ଘଣ୍ଟା ଧରି ଅପରେସନ ଚାଲିଥିଲା ଏବଂ ତାଙ୍କ ଯୋଡ଼ା ମୁଣ୍ଡକୁ ଅଲଗା କରାଯାଇଥିଲା, ସେତେବେଳେ ସମସ୍ତେ ଭାବୁଥିଲେ ସେ ଭଲ ହେଇଯିବେ, ଯେହେତୁ ଏମ୍ସ 2 ବର୍ଷ ରହିଲେ, ତାପରେ ପୁଣି ଏସ୍ସି ମେଡିକାଲ ଆସିଲେ, ପୁଣି ବର୍ଷେ 2 ମାସ ରହିଲେ, ସେଠାରେ ପୁଣି ଚିକିତ୍ସା ହଉଥିଲେ, ସମସ୍ତେ ଆଶା ଥିଲା କି ଜଗା ଏବଂ କାଳିଆ ଦୁଇ ଜଣ ସୁସ୍ଥ ଏବଂ ଘରକୁ ଫେରିବେ। ଦୁଃଖଦ କଥା ହଉଛି ବର୍ଷେ 2 ମାସ ପରେ କାଳିଆର ଯେହେତୁ କୌଣସି ଉନ୍ନତି ଘଟଣା ଶରୀରରେ, କାଲି ମଧ୍ୟ ସେପ୍ଟିସିମିଆ ରୋଗ ପାଇଁ ମୃତ୍ୟୁ ହୋଇଛି ବୋଲି ଯାହା ଜରୁରୀକାଳୀନ ଅଧିକାରୀ କହିଛନ୍ତି, ନିଶ୍ଚୟ କହିପାରିବା କାଳିଆ ସେଭଳି କୌଣସି ଦେହରେ ଉନ୍ନତି ଘଟୁନଥିଲା ଯାହାଫଳରେ କାଲି ମୃତ୍ୟୁ ହୋଇଛି। ନିହାତି ଭାବରେ, ଅର୍ଥାତ୍ ଯୋଡ଼ା ମୁଣ୍ଡ ଶିଶୁ କାଳିଆର ମୃତ୍ୟୁ ହୋଇଛି, ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଝିଲା କାଳିଆ, ଅନ୍ୟପଟେ ଯୋଗାର ଦେହ ଠିକ୍ ଥିବା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯୋଡ଼ା ମୁଣ୍ଡ ଶିଶୁ କାଳିଆର ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ସେ କହିଛନ୍ତି, ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ କାଳିଆର ଜୀବନ ବଞ୍ଚା ଯାଇପାରିଲା ନାହିଁ, ଏପରି ଦୁଃଖ ସମୟରେ କାଳିଆର ବାପା ମା ଏବଂ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ ତାମିଲନାଡୁ ପୁଡୁଚେରୀଠାରେ ସ୍ଥଳଭାଗ ଛୁଇଁଲା ବାତ୍ୟା ନିଭାର, ଭୀଷଣ ସାମୁଦ୍ରିକ ଝଡ଼ ଭାବେ ମଧ୍ୟ ରାତ୍ରିରେ ଲ୍ୟାଣ୍ଡଫଲ୍ କରୁଛି, ଲ୍ୟାଣ୍ଡଫଲ୍ ପରେ ଉତ୍ତର ଉତ୍ତର ପଶ୍ଚିମ ମହାବାତ୍ୟା, ରାତି 10:30-2:30 ମଧ୍ୟରେ ଲ୍ୟାଣ୍ଡଫଲ୍ ହୋଇଛି। ତେବେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 120-130 କିଲୋମିଟର ଥିଲା ବୋଲି ସୂଚନା ରହିଛି। ବାତ୍ୟା ପ୍ରଭାବରେ ପୁଡୁଚେରୀ ଏବଂ ଚେନ୍ନାଇରେ ପ୍ରବଳ ବର୍ଷା ଲାଗି ରହିଛି, ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇ ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେଲା, ଆସନ୍ତା 3 ଘଣ୍ଟାରେ ଆହୁରି ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସୂଚନା ରହିଛି। ଆସିବା ପରବର୍ତ୍ତୀ ଖବରକୁ, କୃଷି ମନ୍ତ୍ରୀଙ୍କୁ ସୁରକ୍ଷା ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ, ପରି ଅପହରଣ ଏବଂ ହତ୍ୟା ଘଟଣାରୁ ମନ୍ତ୍ରୀ ଅରୁଣ ସାହୁଙ୍କୁ ଆଉଟ୍ କରିବାକୁ ଚେଷ୍ଟା କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବାଚସ୍ପତିଙ୍କ ରୁଲିଂ ଅନୁସାରେ ଗୃହରେ ଉତ୍ତର ରଖିନାହାନ୍ତି କ୍ୟାପ୍ଟେନ। ସେପଟେ ପରୀକୁ ନ୍ୟାୟ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଅରୁଣଙ୍କୁ ଘଣ୍ଟ ଘୋଡ଼ାଇଲେ କ୍ୟାପ୍ଟେନ, ଲେଖିଲେ କମ୍ ଚାପିଲେ ବେଶି, ବାଚସ୍ପତିଙ୍କ ରୁଲିଂ ଅନୁସାରେ ଉତ୍ତର ଦେଲେନି କ୍ୟାପ୍ଟେନ ମିଶ୍ର। ନୟାଗଡ଼ରୁ ରାଜଧାନୀ, ରାଜ୍ୟ ରାସ୍ତାରୁ ବିଧାନସଭା, ଦୀର୍ଘ ଦିନର ଆନ୍ଦୋଳନ ଓ ଦାବି ପରେ ତୁଣ୍ଡ ଖୋଲିଲେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ପରି ଅପହରଣ ଓ ହତ୍ୟା ଘଟଣାକୁ ନେଇ 4.5 ମାସ ପରେ ଭାଙ୍ଗିଲା ରାଜ୍ୟ ସରକାରଙ୍କ ନିଦ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆଜି ନିର୍ଦ୍ଦେଶ ଦେଇଛନ୍ତି ସରକାର। ଗତକାଲି ବିଧାନସଭା ସମ୍ମୁଖରେ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ପରୀର ବାପା ଓ ମା। ବିଧାନସଭା ଠାରୁ ଆରମ୍ଭ କରି ସମଗ୍ର ରାଜ୍ୟରେ ଖେଳି ଯାଇଥିଲା ହଇଚଇ, ତେଣୁ ପରୀ ଘଟଣାକୁ ନେଇ ବିରୋଧୀ ଦଳ ଉଠାଇଥିବା 4 ପ୍ରସଙ୍ଗରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ନଜର ପକାନ୍ତୁ ଗୃହରାଷ୍ଟ୍ରମନ୍ତ୍ରୀ
ଯାତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କ ବିବୃତ୍ତି ଉପରେ ଦୁଇ ପୃଷ୍ଠାର ଉତ୍ତରରେ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ଉପରେ ପଦୁଟିଏ ବି ନାହିଁ। ତେବେ ଅପହରଣ ପରେ ପରୀକୁ ହତ୍ୟା କରାଯାଇଥିବା କହିଛନ୍ତି ଗୃହରାଷ୍ଟ୍ର ମନ୍ତ୍ରୀ। ଆଜି ଗୃହରେ ଷ୍ଟେଟମେଣ୍ଟ ରଖାଗଲା, ଆପଣ ସମସ୍ତେ ସେ ଷ୍ଟେଟମେଣ୍ଟକୁ ଅନୁଧ୍ୟାନ କରିଛନ୍ତି। ଆଉ ଘଟଣାକୁ ବର୍ତ୍ତମାନ ରାଜ୍ୟ କ୍ରାଇମ୍ ବୋର୍ଡକୁ କ୍ରାଇମ୍ବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗୃହରାଷ୍ଟ୍ରମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ରଖିଲେ ଆମେ କେହି ସନ୍ତୋଷ ନୁହଁ। ଆପଣ ଦେଖୁଥିବେ ଆମେ ମନ୍ତ୍ରୀଙ୍କ ବହୁ ବିଧାୟକ ମନ୍ତ୍ରୀ ସେସି ସଂଶ୍ଲିଷ୍ଟ ଅଛନ୍ତି କି ଏ କଥା ବି ଉଠାଇଛନ୍ତି। ସେ ବିଷୟରେ ମନ୍ତ୍ରୀ ସେହି ଷ୍ଟେଟମେଣ୍ଟ ରଖିଲେ ନାହିଁ। ଆମେ ପଚାରିବାର କଥା ବାବୁଲି ନାହିଁ, କିଏ ତୁମ ସାଙ୍ଗରେ କ'ଣ ସମ୍ପର୍କ ସେତିକି କହ। ମନ୍ତ୍ରୀଙ୍କ କଥା ପଡ଼ିଥିଲା, ମନ୍ତ୍ରୀ ତ ମନ୍ତ୍ରୀ ବିଷୟ ନେଇ ତ କିଛି ମନ୍ତ୍ରୀ ଉତ୍ତର ରଖିଲେନି। ନମ୍ବର ୱାନ୍ କ୍ରାଇମ୍ ବ୍ରାଞ୍ଚକୁ ଦେଇଦେଲୁ, ଇଏ ଖାଲି ହାସ୍ୟାସ୍ପଦ କଥା। କ୍ରାଇମ୍ ବ୍ରାଞ୍ଚକୁ ଦେଲେ ରାଜ୍ୟ ଓଡ଼ିଶା ପୋଲିସ ନେବ, ଥାନାବାଲା ଏନକ୍ୱାରି କଲେ ଆହୁରି ଭଲ କରିବେ, କ୍ରାଇମ୍ ବ୍ରାଞ୍ଚ ନେଲେ ଆହୁରି ବିପଦ ସେମାନେ ବାଷ୍ଟ ହେବେ। ତେବେ କ୍ରାଇମ୍ ବ୍ରାଞ୍ଚ ତଦନ୍ତକୁ ନେଇ ଖୁସି ନାହାନ୍ତି ପରୀର ବାପା ମା। ପୋଲିସ ଉପରେ ବିଶ୍ୱାସ ତୁଟାଇଥିବା ପରୀର ପରିବାର କହିଛନ୍ତି କ୍ରାଇମ୍ ବ୍ରାଞ୍ଚ ଉପରେ ଚାପ ପଡ଼ିବାର ସମ୍ଭାବନା ଅଛି, ନ୍ୟାୟ ନ ମିଳିଲେ ସିବିଆଇର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପରୀର ବାପା ମା। କ୍ରାଇମ୍ ବ୍ରାଞ୍ଚ ଯଦି ପ୍ରକୃତରେ ସେମାନେ ପାଠ ପଢ଼ିକି ଚାକିରି କରିଛନ୍ତି ଆଉ ଦେଶର ସାର୍ବଭୌମ ରକ୍ଷା କରି ପ୍ରକୃତ ସଂକଳ୍ପବଦ୍ଧ, ତାହେଲେ ସେମାନେ କୌଣସି ଲାଞ୍ଚ ଫାଞ୍ଚ ନ ଖାଇକି କି କାହାର ଚାପରେ ନ ବଶବର୍ତ୍ତୀ ନ ହୋଇ ଯଦି ତଦନ୍ତ କରନ୍ତି ତାହେଲେ ସେମାନେ ନିଶ୍ଚୟ ସଫଳ ପାଇବେ। ଆଉ ଯଦି ସେମାନେ ସଫଳତା ନ କରି ସେମାନେ କାହାର ଚାପରେ, ତାହେଲେ ଆମେ ସେଥିପାଇଁ ସିବିଆଇ ତଦନ୍ତ କରିବୁ। ଆଜ୍ଞା, ଆମେ ସେଇଆ କହୁଛୁ କି ସେ ଯଦି କ୍ରାଇମ୍ ବ୍ରାଞ୍ଚ ଦେଖନ୍ତି କ୍ରାଇମ୍ ବ୍ରାଞ୍ଚ ନିରପେକ୍ଷ ଭାବେ ତଦନ୍ତ କରି ପ୍ରକୃତ ଆସାମୀ ଧରୁ, ନିର୍ଦ୍ଦୋଷ କେବେ ଦଣ୍ଡ ପାଉ ଆମେ କେବେ ଚାହୁଁନୁ। ସେ ଦୋଷୀକି ଧରିକି ଦଣ୍ଡ ଦିଅନ୍ତୁ, ସେ ଯିଏ ହେଉ ଦୋଷୀ, ଦୋଷୀକି ଧରିକି ଉପଯୁକ୍ତ ଦଣ୍ଡ ଦେଲେ ଆମେ ଖୁସି ହେଉ। ଅନ୍ୟପଟେ ପରିପାଇ ନ୍ୟାୟ ଦାବିରେ ବିଭିନ୍ନ ସ୍ଥାନରେ ଦିନ ତମାମ ଜଳିଛି ଅସନ୍ତୋଷର ନିଆଁ। ଭୁବନେଶ୍ୱରରେ ରାସ୍ତା ଗୋହ୍ଲାଇଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଥିଲେ ଶତାଧିକ କର୍ମୀ ଓ ନେତ୍ରୀ। ଦଳ ଅଭିଯୋଗ କରିଛି ହତ୍ୟାକାରୀ ବାବୁଲି ନାୟକ ମନ୍ତ୍ରୀ ଅରୁଣ ସାହୁଙ୍କ ଛତ୍ରଛାୟା ତଳେ ରହି କିଡ୍ନି ଓ ଆଖି ଚୋରି ରାକେଟ୍ ଚଳାଉଛି। ମନ୍ତ୍ରୀ ଅରୁଣ ସାହୁଙ୍କ କୁଶ ପୁତଳିକା ଦାହ କରିବା ସହ ତାଙ୍କ ଇସ୍ତଫା ଦାବି କରିଛି ଦଳ। ସେହିପରି ନୟାଗଡ଼ ଓ କଟକରେ ମଧ୍ୟ ପରୀ ହତ୍ୟା ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ସେଭଳି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ ମଧ୍ୟ ପରୀକୁ ନ୍ୟାୟ ପାଇଁ ବିକ୍ଷୋଭ କରିଛି। ତାକୁ ଗୋଟିଏ ଛୋଟିଆ ହତ୍ୟା ଘଟଣା କୁହାଯିବନି, ଇଏ ଗୋଟେ ଷଡ଼ଯନ୍ତ୍ର। ଯେଉଁ ଷଡ଼ଯନ୍ତ୍ରରେ ସେ ପିଲାର କିଡ଼ନୀ ଚୋରି ହେଇଛି, ଆଖି ଚୋରି ହେଇଛି, ଆଦିହରେ ଗୋଟେ ରାକେଟ୍ ଅଛି। ଏ ରାକେଟ୍କୁ ସେଠି ଦୂରରୁ ବସିକିନା ମନ୍ତ୍ରୀ ହିଁ ନିଜେ ସଞ୍ଚାଳନ କରୁଛନ୍ତି, ଏ କଥା ଆଜି ପର୍ଦ୍ଦାଫାସ ହେଇଛି। ଏବଂ ବାବୁଲି ନାୟକ ଗିରଫ ହେବାର ନିହାତି ଦରକାର ଏବଂ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ଦରକାର। ଯଦି ନ୍ୟାୟ ମିଳିବାର ବିଳମ୍ବ ହୁଏ ବା ନ୍ୟାୟ ନ ମିଳେ ସେତେ ସହଜରେ, ତେବେ ସବୁ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ପଦ୍ଧତିରେ ସମ୍ପୂର୍ଣ୍ଣ ଅହିଂସ ଉପାୟରେ ଗଣ ଆନ୍ଦୋଳନଟା କରାଦବ ଏବଂ ନୟାଗଡ଼ ବନ୍ଦ କରାଯିବ, ପ୍ରଶାସନକୁ ଅଚଳ କରି ଦିଆଯିବ। ଯେତେବେଳେ ଗୋଟେ ଛୁଟିଆ ଝିଅକୁ ନ୍ୟାୟ ଦେଇପାରୁନାହାନ୍ତି, ତାଙ୍କର ନିଜର ଖୋଦ ଦଳର ଲୋକକୁ ଲଗାଇକି ଗୋଟେ 7 ବର୍ଷର କୁନି ଝିଅକୁ ମାରୁଛନ୍ତି, ଆଉ ସିଏ କୋଉ ଯୋଗ୍ୟତା ତାଙ୍କର ଅଛି ଶିକ୍ଷାମନ୍ତ୍ରୀ ହେବା ପାଇଁ? ଆମର ଦାବି ସିଏ ତୁରନ୍ତ ଶିକ୍ଷାମନ୍ତ୍ରୀରୁ ଇସ୍ତଫା ଦିଅନ୍ତୁ। ପ୍ରଥମେ ଅପହରଣ, ତାପରେ ହତ୍ୟା, ମାସ ପରେ ମାସ ବିତିଗଲା। ହତଭାଗା ବାପା ମା ଦୋଷୀକୁ ଦଣ୍ଡ ଓ ଝିଅ ପାଇଁ ନ୍ୟାୟ ଦାବିରେ ପ୍ରଶାସନର ପକ୍କା ପିଣ୍ଡାରେ ପାଦ ରଗଡ଼ି ରଗଡ଼ି ଥକି ଯାଇ ଶେଷରେ ଆତ୍ମହତି ଉଦ୍ୟମ କଲେ। ହେଲେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇପାରିନି ପୋଲିସ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଅନ୍ୟପଟେ ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଆଠଗଡ଼ରେ ପୁଣି ତାତିଲେ ଋଣ ଘୋଟାଲାରେ ଶିକାର ଚାଷୀ। ଆଠଗଡ଼ର ବିଧାୟକ ତଥା ସମବାୟ ମନ୍ତ୍ରୀଙ୍କ ବିରୋଧରେ ବିଷୋଦ୍ଗାର କରି ଗର୍ଜିଛନ୍ତି ଚାଷୀ। ସରକାର ଚାଷୀଙ୍କ ଦାବି ପୂରଣ କରୁଥିବା ପ୍ରତିବାଦରେ ଶତାଧିକ ଚାଷୀ ଅନଶନ କରିବା ସହ ସମବାୟ ବ୍ୟାଙ୍କ ଆଗରେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। କେନ୍ଦ୍ର ସମବାୟ ବ୍ୟାଙ୍କକୁ ଧସେଇ ବସିଲେ ଚାଷୀ। ବର୍ଷ ବର୍ଷ ଧରି ନ୍ୟାୟ ନ ମିଳିବା ପରେ ଇଏ ହେଉଛି ଆଠଗଡ଼ ଚାଷୀଙ୍କ ଉଗ୍ର ରୂପ। ଆଠଗଡ଼ରେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କକୁ ଧସେଇ ବସିବାକୁ ଉଦ୍ୟମ କରୁଛନ୍ତି ଚାଷୀ। ରାଜା ଉପରେ ସେଇ ପୋଲିସ ଧମକ ଦେଖାଉଛନ୍ତି, ରାଜା ଆଉ ପୋଲିସ ଧମକ ଦେଖେଇବେ, ତା ଭିତରେ ଅନ୍ୟ କିଛି ନାହିଁ ତ, ପଇସା ଖାଇଛନ୍ତି
ପୋଲିସ ମାନଙ୍କୁ ନଗାଇ ଦିଅ, କାହାକୁ ଉଠେଇ ଆଣ, କାହାକୁ ଧମକ ଦିଅ, କାହାକୁ ବାନ୍ଧି ନିଅ, କାହା କେସ୍ ଭରି ଗୋଚର ଗୋଦଣ୍ଡା ଯୋଉଠି ଥିଲେ ତାକୁ ବିକ୍ରି କରି ଖାଇଦେଲେ, ତଥାପି ତାଙ୍କ ପେଟ ପୁରିଲା ନା ଯେ ଆମ ଗରିବ ଲୋକଙ୍କ ପେଟ ମାରିକି ନେଇ ରାଜା ବାବୁ ବଡ ଲୋକ ହେଇଛନ୍ତି ଗରିବ ତଣ୍ଟି ଚିପିକି ବଡ ଲୋକ ହେବେ, ଭଗବାନ ସହିବେ ତ? ଦେଖନ୍ତୁ, ଦୀର୍ଘ 9 ମାସ ହେଲାଣି ଚାଷୀ ମାନଙ୍କର ଦୁଃଖ ଦୁର୍ଦ୍ଦଶା ବିଭିନ୍ନ ଫୋରମରେ ଜଣାଉଛୁ। ଏଇଟା ହଉଛି ଖୋଦ ଆଠଗଡ଼ର ବିଧାୟକ, ଏବେକାର ଯିଏ ମନ୍ତ୍ରୀ ସମବାୟ ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଜ ନିର୍ବାଚନ ମଣ୍ଡଳୀ, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ନିଜେ ଖୋଦ ଚାଷୀମାନଙ୍କ ପେଟକୁ ଲାତ ମାରିଛନ୍ତି, ଚାଷୀମାନଙ୍କ ଭାତକୁ ଲୁଟ୍ କରିଛନ୍ତି। ନିଜେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁଭଳି ଭାବରେ ଲୁଟ୍ କରିଛନ୍ତି ତାର ପ୍ରକୃତ ଜବାବ ଦିଆଯିବ। ପ୍ରଥମେ ଶତାଧିକ ଚାଷୀ ବ୍ୟାଙ୍କ ନିକଟରେ ଅନଶନରେ ବସିଥିଲେ, ଏହାପରେ ବ୍ୟାଙ୍କ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କଲାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା, ଯେଉଁଥିରେ କିଛି ଚାଷୀ ଅଚେତ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଥିବ ସେ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ ଚଲେଇ ରଖିଥିବୁ। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଯେତେବେଳେ ପଇସା ଖାଇକି ବସିକି ଚୋର ମୁହଁ ଲୁଚେଇକି ବସିଛନ୍ତି, ନ୍ୟାୟ କେତେବେଳେ ମିଳିବ? ମନ୍ତ୍ରୀ ହିଁ ଜାଣିଥିବେ ଆମକୁ କେତେବେଳେ ମନ୍ତ୍ରୀ ନ୍ୟାୟ ଦେବେ, ସେ ପର୍ଯ୍ୟନ୍ତ ଆମେ ଏମିତି ବସିଥିବୁ। ଆଜ୍ଞା, ଇଏ ବାରମ୍ବାର ଯେଉଁ ଚାଷୀମାନଙ୍କର ଦେଖନ୍ତୁ, ମାଆ ମାନେ ଏଠି କେମିତି ଗଡ଼ି ଯାଉଛନ୍ତି, କାହାର ଚେତା ବୁଡ଼ି ଯାଉଛି, ସେମାନେ ଏତେ ମାତ୍ରାରେ ଦୁର୍ନୀତି କରିଛନ୍ତି ଯାହାଫଳରେ ସେମାନେ ଆଉ କାହାକୁ କହିବା, ବାରମ୍ବାର ଅଭିଯୋଗ କଲେ ବି ସେଇଟା ଫେଲ୍ ମାରୁଛି, କିଛି ତା'ର କେହି ବି ତା କଥା ଶୁଣାଯାଉନାହିଁ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ, ୟା ଉପରେ ତୁରନ୍ତ ଯେଉଁ 26 ପଞ୍ଚାୟତ 26 ସୋସାଇଟି ଅଛି ଆମର ଆଠଗଡ଼ରେ, ତାକୁ ସେ ଅଡିଟ୍ କରନ୍ତୁ। ନବୀନ ଦଳ ଚାଷୀଙ୍କ ବଳ କହୁଛନ୍ତି, ତାର କ'ଣ? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମୋର ରିକ୍ୱେଷ୍ଟ, ସେମାନେ ୟାର ତୁରନ୍ତ ପ୍ରତିକାର କରନ୍ତୁ। ଯଦି କେଉଁମାନେ ଅଛନ୍ତି ସେଥିରେ ସଂଶ୍ଳିଷ୍ଟ, ସେମାନଙ୍କୁ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଆଉ ଏ ଦୁର୍ନୀତିଗ୍ରସ୍ତ ଯେଉଁ ମନ୍ତ୍ରୀ ମହାଶୟଙ୍କୁ ବରଖାସ୍ତ କରନ୍ତୁ। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ ଗୁରୁଡ଼ି ଛାଟିଆରେ ହୋଇଛି କୋଟି କୋଟି ଟଙ୍କାର ଦୁର୍ନୀତି। ଚାଷୀଙ୍କ ଅଜାଣତରେ ମୁଣ୍ଡ ଉପରେ ଚଢ଼ିଛି ଲକ୍ଷାଧିକ ଟଙ୍କାର ଋଣ ବୋଝ। ଚାଷୀଙ୍କ ନାଁରେ ସମବାୟ ବ୍ୟାଙ୍କରେ ଥିବା ମୂଳ ଖାତାକୁ ଅଧିକାରୀ ରଖି ଧରାଇ ଦେଇଛନ୍ତି ନକଲି ଖାତା। ମୂଳ ଖାତାରେ ଉଠିଛି ଲକ୍ଷାଧିକ ଟଙ୍କାର ଋଣ। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ 126 ଜଣ ଚାଷୀଙ୍କ ବ୍ୟାଙ୍କ ଖାତା ଅଡିଟ୍ରୁ 1,09,50,250 ହଡପର ତଥ୍ୟ ସାମ୍ନାକୁ ଆସିଥିଲା। ଅଭିଯୋଗ ହୋଇଛି ଗୁରୁଡ଼ି ଛାଟିଆ ସମେତ ଆଠଗଡ଼ର ଅନ୍ୟ କିଛି ସମବାୟ ସମିତିକୁ ମିଶାଇ ଚାଷୀଙ୍କ ନାଁରେ ପ୍ରାୟ 200 କୋଟିରୁ ଅଧିକ ଟଙ୍କା ଆତ୍ମସାତ ହୋଇଛି। ବଡ଼ କଥା ହେଉଛି, ଏ ଖବର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବା ପରେ ଗତ ଜୁନ୍‌ରେ କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର ଅର୍ଥନୈତିକ ଅପରାଧ ଶାଖାକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ 10 ଜଣ ଚାଷୀଙ୍କ ତଥ୍ୟ ଦେବାକୁ ଅର୍ଥନୈତିକ ଅପରାଧ ଶାଖା ରେଜିଷ୍ଟ୍ରାରଙ୍କୁ ଜଣାଇବା ପରେ ଏବେ ବଲ୍ ସରକାରଙ୍କ କୋର୍ଟରେ। ପ୍ରଶ୍ନ ଉଠୁଛି, କାହିଁକି ଦୁର୍ନୀତିକୁ ନେଇ ଚୁପ୍ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ? କେଉଁ ପ୍ରଭାବଶାଳୀ ନେତାଙ୍କ ଇଙ୍ଗିତରେ କୋଟି କୋଟି ଟଙ୍କାର ଲୁଟ୍? କାହିଁକି ଚାଷୀଙ୍କ ସମସ୍ୟାକୁ ଦେଖି ଆଖି ବୁଜି ଦେଉଛନ୍ତି ସରକାର? ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହାଇକୋର୍ଟରେ ପହଞ୍ଚିଲା ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ସୋଡ଼ାମାଲରେ ବେଆଇନ ଭାବେ ହାତେଇଥିବା ଜଙ୍ଗଲ ଜମି ବିବାଦ। ରେଙ୍ଗାଲପାଲ ଗାଁର ନ୍ୟୁ ଲାଇଟ୍ ଯୁବ ସଂଘ ଏନେଇ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି, ଯାହାର ଶୁଣାଣି ଆଜି ହେବ। ସେପଟେ ବିଧାନସଭାରେ ନବ ଦାସଙ୍କ ପୁଅଙ୍କ ନାଁରେ ଆସିଥିବା ଏହି ଜମି କେଳେଙ୍କାରୀ ନେଇ ସରକାରଙ୍କ ଉପରେ ବସିଛନ୍ତି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଡେ। ଆଦିବାସୀଙ୍କ ଜଙ୍ଗଲ ଜମିକୁ କେମିତି ପ୍ରଶାସନ ବେଆଇନ ଭାବେ ଟେକିଦେଲା, ତାହାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ହାଇକୋର୍ଟରେ ଝାରସୁଗୁଡ଼ା ସୋଡ଼ାମାଲ ଜମି କେଳେଙ୍କାରୀ ଘଟଣା। ଅଡୁଆରେ ଜିଲ୍ଲା ପ୍ରଶାସନ, ତହସିଲଦାର, ଆର୍ଆଇ ଚାପ ପକାଇ ପୁଅର କମ୍ପାନୀ ନାଁରେ ଜମି କରାଇ ନେଇଛନ୍ତି ନବ। ପ୍ରଶାସନକୁ ହାତେଇ କରିଛନ୍ତି ବଡ଼ ଷଡ଼ଯନ୍ତ୍ର। ନବଙ୍କ ପ୍ରେସରରେ ଆର୍ଆଇ ଦେଇଛନ୍ତି ଭୁଲ ତଥ୍ୟ। ବିଧାନସଭାରେ ବି ଉଠିଲା ଜଙ୍ଗଲ ଜମି ପ୍ରସଙ୍ଗ। ନଜର ପକାନ୍ତୁ ଝାରସୁଗୁଡ଼ା କୋଲାବିରା ତହସିଲର ଏହି ସୋଡ଼ାମାଲ ଅଞ୍ଚଳ ଉପରେ। ଯୁଆଡ଼େ ଦେଖିଲେ ବଡ଼ ବଡ଼ ଗଛ ଆଉ ଘଞ୍ଚ ଜଙ୍ଗଲ, କିନ୍ତୁ ଜାନୁଆରୀ 2020ରେ ରାଜସ୍ୱ ନିରୀକ୍ଷକ ଦେଇଥିବା ଏହି ରିପୋର୍ଟକୁ ଦେଖନ୍ତୁ। ଏଥିରେ କୁହାଯାଇଛି ଏ ଅଞ୍ଚଳରେ କୌଣସି ବଡ଼ ଗଛ ନାହିଁ, କେବଳ ବୁଦା ଅଛି। ଖାଲି ସେତିକି ନୁହେଁ, ନବ ଦାସଙ୍କ ପୁଅ ବିଶାଲ ଦାସ ଜମି ପାଇଁ ଆବେଦନ କରିବା ଆଗରୁ 26 ଜୁଲାଇ 2019ରେ ସେତେବେଳର ଜିଲ୍ଲାପାଳ 8 ଏକର ଜମି ଲିଡ଼୍କୁ ମଞ୍ଜୁରୀ ଦେଇଥିଲେ ପୁଅ ପାଇଁ।
ପାଇଁ ନବ ଦାସ ଏହି ଷଡ଼ଯନ୍ତ୍ର କରିଥିବାର ଅଭିଯୋଗ ହୋଇଛି। ମାମଲା ଯାଇ ପହଞ୍ଚିଛି ହାଇକୋର୍ଟରେ। ରେଙ୍ଗାଲପାଲି ଗାଁର ନ୍ୟୁ ଲାଇଟ୍ ଯୁବକ ସଂଘ ବେଆଇନ ଜମି ହସ୍ତାନ୍ତର ନେଇ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି। ଏପଟେ 26 ତାରିଖରେ ହେବ ମାମଲାର ଶୁଣାଣି। ଆଉ ଏତିକି ମାନେ ଆମର ଗାଁ ବେଳେ ଚଲୁଛୁ ଗାଈ ଦାମୁର ଆମର ଚଢ଼ାବା ଲାଗି ଜାଗା ବି ଆମେ ନିନ ହେତିକି ତେନ ଯଦି ଏଇଟାକେ ଯଦି ନବ ଦାସ ଯଦି ଫାସ୍ କରିକି ନେଇଯିବେ ହେଲେ ଆଜ୍ଞା ଆଗାମୀ ଦିନରେ ଆମେ ଆନ୍ଦୋଳନକେ ଉତରାବାଟା ବାଧ୍ୟ। ଆଜ୍ଞା ଦେଖୁନ୍, ଆମର ସ୍ଥାନୀୟ ବିଧାୟକ ଯିଏ ଏବେ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍, ତାଙ୍କର ଚାପରେ ତଲ ନ ଉପରେ ଯେତିକି ସରକାରୀ କର୍ମଚାରୀ ଅଛନ୍ ସମସ୍ତେ ବନ୍ଧା ହେଇକିରି ପଡ଼ିଯାଇଛନ୍। ତ ଆମର ଆଶା ଅଛେ ଯେନ୍ ଆମେ ଫାଇଲ୍ କରିଛୁ ହାଇକୋର୍ଟରେ ଯେନ୍ କେସ୍ ଫାଇଲ୍, ଆଗାମୀ ଦିନକେ ଆମେ ଆମେ ଏଠି ସକ୍ସେସ୍ ହେମୁ, ଆମକୁ ନ୍ୟାୟ ଦେବେ, ଏଇ ଆଶା ଆମର ଅଛେ। ଆମେ ମାନେ ଜାଣିନେ ଆଜ୍ଞା, ଆମର ପୂର୍ବପୁରୁଷା ପାଠ ପାଠ ହେଇଗଲା ସେ ଜାଗାରେ ପାଠ ପାଠ ହେଇଗଲା ଆମେ ଜାଣିନି। କିନ୍ତୁ ଆମର ନ୍ୟୁ ଲାଇଟ୍ ଯୁବକ ସମସ୍ତେ ଗଛ ଯୋଗାଇଥିଲୁ, ବହୁତ ଟଙ୍କା ବି ଖର୍ଚ୍ଚା କରିଛୁ, ଆଉ ସେନେ ଆମେ ଯୋଗୁଥିଲୁ ବି କଲେ, ଆଉ ସେ ଜାଗାଟା ଆମେ ସବୁ ରକ୍ଷଣାବେକ୍ଷଣ କରି ଆସିଛୁ। କିନ୍ତୁ ଏବେ ସେ ଆସିକିରି ଗୋଟେ ନେତା ସେ କେବେ କେବେ ଏଇଟା ତା ନାଁରେ କରି ପକେଇଛେ, ଆଉ ତାର ପଦକ୍ଷେପ ନେବା ଲାଗି ଆମେ ହାଇକୋର୍ଟର ଆଶ୍ରୟ ନେଇଛୁ। ଆଉ ଏଇଟା ଆମେ ବାରମ୍ବାର ନେଉଥିବୁନୁ ଆଜ୍ଞା, ଜବ ତକ ଆମର ଜୀବନ ଥିବା ଆମେ କେହି ନି ଛାଡ଼ୁ। ସେପଟେ ପ୍ରସଙ୍ଗ ଉଠିଛି ବିଧାନସଭାରେ। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି। କେଉଁ ଆଧାରରେ ଆଦିବାସୀଙ୍କ ଜଙ୍ଗଲ ଜମିକୁ ନବ ଦାସଙ୍କ ପୁଅକୁ ଟେକି ଦିଆଗଲା ସେ ନେଇ ଉଠାଇଛନ୍ତି ପ୍ରଶ୍ନ। ସୋଡ଼ାମାଲ କହିକିରି ଗାଁ ଅଛି, ସେଠି ଏକର ଏକର 8 ଏକର ଯିଏକି ବିଧାୟକ ଅଛନ୍ତି ଏବଂ ସେ ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ପୁଅ ନାଁରେ ବିଶାଲ ଦାସ କହିକି ତାଙ୍କ ନାଁରେ 8 ଏକର ଜମି, ସେଟା କେଉଁ ଆଧାରରେ ତାକୁ ସରକାର ଦେଇଛନ୍ତି କିମ୍ବା କଲେକ୍ଟର ଦେଲେ ନା କେଉଁ ତହସିଲଦାର ଦେଇଛନ୍ତି ତାକୁ ମୁଁ ଜାଣିବାକୁ ଚାହେଁ। ଝାରସୁଗୁଡ଼ା ସୋଡ଼ାମାଲ ଜମିକୁ ନେଇ ବିବାଦରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ। ଏବେ ବଡ଼ ପ୍ରଶ୍ନ, 8 ଏକର ଜମି ଫେରାଇବେ କି ନବ ଦାସଙ୍କ ପୁଅ ବିଶାଲ ଦାସ? ଗୁରୁବାର ହାଇକୋର୍ଟରେ ହେବ ଶୁଣାଣି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଡିସେମ୍ବର ପାଇଁ କେନ୍ଦ୍ରର କରୋନା ଗାଇଡ୍ଲାଇନ୍। ଆନ୍ତର୍ଜାତୀୟ ବିମାନ ସେବାକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଆବଶ୍ୟକ ପଡ଼ିଲେ ରାଜ୍ୟ ଲଗାଇ ପାରିବେ ନାଇଟ୍ କର୍ଫ୍ୟୁ, କିନ୍ତୁ କେନ୍ଦ୍ରର ବିନା ଅନୁମତିରେ ଲକ୍ଡାଉନ୍ ଲଗାଇ ପାରିବେ ନାହିଁ ରାଜ୍ୟ। ଲକ୍ଡାଉନ୍ ନିହାତି ଦରକାର ହେଲେ କେନ୍ଦ୍ରର ଅନୁମତି ପରେ ହିଁ ନିଆଯିବ ନିଷ୍ପତ୍ତି। ସେପଟେ କେବଳ ଖେଳାଳିଙ୍କ ତାଲିମ ପାଇଁ ଖୋଲିପାରିବ ସୁଇମିଂ ପୁଲ୍, ସେହିପରି ଅଧା ଦର୍ଶକଙ୍କୁ ନେଇ ଖୋଲିବ ସିନେମା ହଲ୍ ଓ ଥିଏଟର। କୌଣସି କାର୍ଯ୍ୟକ୍ରମରେ ଏକାଠି ହୋଇପାରିବେନି 200ରୁ ଅଧିକ ଲୋକ। ସଭା ସମିତି ପାଇଁ ରାଜ୍ୟ ସରକାର ଜନଗହଳି ସୀମାକୁ ଚାହିଁଲେ କମାଇ ପାରିବେ। ଯଦି କାର୍ଯ୍ୟାଳୟରେ କଟକଣା ଦେଖିବେ ତେବେ ଅଫିସ୍ଗୁଡ଼ିକରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ କୁହାଯାଉଛି। ଯଦି ଅଫିସ୍ରେ ସଂକ୍ରମଣ ହାର 10%ରୁ ଅଧିକ ରହିଛି ତେବେ ଅଫିସ୍ର ସମୟ ଏବଂ କର୍ମଚାରୀଙ୍କ ସଂଖ୍ୟା ବଦଳିବ। ସେପଟେ କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ ପ୍ରଦର୍ଶନୀ ହୋଇପାରିବ, ତେବେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ବାଧ୍ୟତାମୂଳକ ରହିଛି। ସେପଟେ କଣ୍ଟେନମେଣ୍ଟ ଜୋନ୍ରେ ବଳବତ୍ତର ରହିବ କଟକଣା। ପୂର୍ବ ଭଳି କଣ୍ଟେନମେଣ୍ଟ ଜୋନ୍ରେ ଘରକୁ ଘର ବୁଲି ହେବ ସର୍ଭେଲାନ୍ସ। ଡିସେମ୍ବର 1ରୁ 31 ଯାଏଁ ଲାଗୁ ହେବ ଏହି ଗାଇଡ୍ଲାଇନ୍। ତିରିଶ ଫୁଟ ତଳକୁ ଖସିଲା ଟ୍ରକ୍। ତାଳଚେର ସଦର ଥାନା ଅନ୍ତର୍ଗତ ଗୋଡ଼ିବନ୍ଧ ନିକଟସ୍ଥ ବଙ୍ଗାର ବ୍ରିଜ୍ରୁ ପ୍ରାୟ 30 ଫୁଟ ତଳକୁ ଏହି ଟ୍ରକ୍ ଖସି ପଡ଼ିବାରୁ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ଉଦ୍ଧାର କରି ସ୍ଥାନୀୟ ଲୋକେ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଟ୍ରକ୍ଟି ଦ୍ରୁତ ଗତିରେ ତାଳଚେର ଆଡ଼କୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ତାଳଚେର ପୋଲିସ ପହଞ୍ଚି ତଦନ୍ତ କରିବା ସହ ଟ୍ରକ୍ ଉଦ୍ଧାର କରିବା ଉଦ୍ୟମ କରିଛନ୍ତି। ଖୋର୍ଦ୍ଧା ଗାଁ ସୀମା ବିବାଦର ସମାଧାନ ହୋଇପାରିନଥିବାରୁ ବେଗୁନିଆ ତହସିଲ ଅନ୍ତର୍ଗତ କୁଢ଼ାଡ଼ିଓ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କଲେ ଓସ୍ତପୁର ଗ୍ରାମବାସୀ। କୋଟପାଳ ଓସ୍ତପୁର ଗ୍ରାମରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ରାଜସ୍ୱ ନିରୀକ୍ଷକ ଗତ 17 ତାରିଖରେ ଉଭୟ ଗ୍ରାମବାସୀଙ୍କୁ ନୋଟିସ୍ ଜାରି କରିଥିଲେ। ନୋଟିସ୍ରେ ସୀମା ଚିହ୍ନଟ ପାଇଁ ଆଜି ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ସମସ୍ତ ପ୍ରସ୍ତୁତ ପରେ ପ୍ରଶାସନ ଚିହ୍ନଟ ନ କରାଇବା ଏବେ ବିବାଦକୁ ବଢ଼ାଇବାକୁ ପ୍ରୋତ୍ସାହନ ଦେଉଥିବା ଗ୍ରାମବାସୀ ଅଭିଯୋଗ ବଢ଼ାଇଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏଁ ଧାରଣା ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ଓସ୍ତପୁର ଗ୍ରାମବାସୀ।
ସମସ୍ତ ସରୁଛ ବୁଲେଟିନ୍ କରି ରଖିବ ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ମୋ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।